ବନ୍ଧୁ, କୁହାଯାଏ କି ଭଲ ପାଇବା ଭାଗ୍ୟବାନ ବ୍ୟକ୍ତିକୁ ହିଁ ମିଳିଥାଏ। କିନ୍ତୁ ବେଳେବେଳେ ଅତ୍ୟଧିକ ଭଲ ପାଇବା ମୃତ୍ୟୁର କାରଣ ମଧ୍ୟ ପାଲଟିଯାଏ। ଏପରି ଏକ କାହାଣୀ ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଶାହଜାହାନ ଯେଉଁ ମମତାଜ ପାଇଁ ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ତାଜମହଲ ତିଆରି କରିଥିଲେ, ସେହି ମମତାଜଙ୍କର ମୃତ୍ୟୁ ଥିଲା ଅତ୍ୟନ୍ତ କଷ୍ଟଦାୟକ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମମତାଜଙ୍କର ମୃତ୍ୟୁ ବିଷୟରେ ଏହି ଭିଡ଼ିଓରେ। ତାହେଲେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଦିନେ ଶାହଜାହାନ ମୀରା ବଜାରରେ ବୁଲୁଥିଲେ। ଆଉ ସେଠାରେ ଛିଡ଼ା ହୋଇଥିବା ଝିଅ ଉପରେ ହଠାତ୍ ତାଙ୍କର ନଜର ପଡ଼ିଲା, ଯିଏକି ସିଲ୍କର ଜିନିଷ ସବୁ ବିକ୍ରି କରୁଥିଲେ। ମମତାଜଙ୍କର ସୌନ୍ଦର୍ଯ୍ୟ ଏବଂ ଶାହଜାହାନଙ୍କର ହୃଦୟ ଏବଂ ମସ୍ତିଷ୍କରେ ଏପରି ଭାବରେ ଆଙ୍କି ହୋଇଯାଇଥିଲା ଯେ ସେ ସବୁବେଳେ ମମତାଜଙ୍କର ପିଛା କରିବାକୁ ଲାଗିଲେ। କିଛି ଦିନ ପରେ ସେ ଜାଣିବାକୁ ପାଇଲେ ଯେ ଯେଉଁ ଝିଅର ସେ ପିଛା କରୁଛନ୍ତି ତାଙ୍କ ନାଁ ଆଜୁମାନ ବାନୁ ବେଗମ, ଯିଏ କି ତାଙ୍କର ମା ନୁରଜାହାନଙ୍କର ସମ୍ପର୍କୀୟ ଥିଲେ। ମମତାଜଙ୍କୁ ଭଲ ପାଇବାରେ ଶାହଜାହାନ ଏତେ ପାଗଳ ହୋଇଯାଇଥିଲେ ଯେ ତାଙ୍କୁ କୌଣସି ବୁଦ୍ଧିବାଟ ଦେଖାଯାଉନଥିଲା। ସେ ତୁରନ୍ତ ତାଙ୍କ ପିତା ଜାହାଙ୍ଗୀରଙ୍କ ପାଖରେ ଅଞ୍ଜୁମାନକୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ପୁତ୍ରର ଭଲ ପାଇବାକୁ ପିତା ଅଣଦେଖା କରିନପାରି ବିବାହ ନିମନ୍ତେ ହଁ କରିଦେଲେ। ମମତାଜ ଶାହଜାହାନଙ୍କର ଚତୁର୍ଥ ପତ୍ନୀ ଥିଲେ, କିନ୍ତୁ କୁହାଯାଏ ଶାହଜାହାନ ଏବଂ ମମତାଜଙ୍କ ମଧ୍ୟରେ ସମ୍ବନ୍ଧ କିଛି ଖାସ୍ ଥିଲା। ଶାହଜାହାନଙ୍କ ଔରସରୁ ମମତାଜଙ୍କ 13 ଜଣ ସନ୍ତାନ ଜନ୍ମ ହୋଇ ସାରିଥିଲେ। ଏବେ ମମତାଜ 14ତମ ସନ୍ତାନକୁ ଜନ୍ମ କରିବାକୁ ପ୍ରସ୍ତୁତ ହେଉଥିଲେ। 13ଟି ସନ୍ତାନ ଜନ୍ମ କରିବା କାରଣରୁ ଶାରୀରିକ ଦୁର୍ବଳ ହୋଇପଡ଼ିଥିଲେ। ତେବେ 14ତମ ସନ୍ତାନ ଜନ୍ମ କରିବା ସମୟରେ ଶାହଜାହାନ ଏବଂ ଲୋଦି ମଧ୍ୟରେ ବିଦ୍ରୋହକୁ କାବୁ କରିବା ପାଇଁ ଶାହଜାହାନଙ୍କୁ ବୁରହାନପୁର ଯିବାକୁ ପଡ଼ିଥିଲା। ମମତାଜଙ୍କୁ ଗର୍ଭବତୀ ଥିବା ଅବସ୍ଥାରେ ଶାହଜାହାନଙ୍କୁ ଯିବାକୁ ପଡ଼ୁଥିଲା। ତେଣୁ ଶାହଜାହାନ ମମତାଜଙ୍କୁ ନିଜ ସାଥିରେ ନେବାକୁ ଚାହୁଁଥିଲେ। ସେ ମମତାଜଙ୍କୁ ଏପରି ଅବସ୍ଥାରେ ଛାଡ଼ି ଏତେ ଦୂରକୁ ଯିବାକୁ ଚାହୁଁନଥିଲେ। ଶାହଜାହାନ ମମତାଜଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ମମତାଜ ଗର୍ଭବତୀ ଥିବା ସତ୍ତ୍ୱେ ଶାହଜାହାନ ତାଙ୍କୁ ଆଗ୍ରାରୁ 787 କିଲୋମିଟର ଦୂର ବୁରହାନପୁର ନେଇଗଲେ। ସେଠାରେ ସେତେବେଳେ ସୈନିକ ଅଭିଯାନ ଚାଲିଥିଲା। ଅନେକ ରାସ୍ତା ଯାତ୍ରା କରିବା ଦ୍ୱାରା ମମତାଜ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ ଓ ଥକି ପଡ଼ିଥିଲେ। ତାଙ୍କର ଥକାପଣର ପ୍ରଭାବ ତାଙ୍କର ଗର୍ଭ ଉପରେ ପଡ଼ିଲା। ମମତାଜଙ୍କର ଅବସ୍ଥା ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଶାହଜାହାନଙ୍କୁ ମମତାଜଙ୍କର ଅବସ୍ଥା ଖରାପ ହେବାର ଖବର ପହଞ୍ଚାଗଲା, କିନ୍ତୁ ଶାହଜାହାନ ମମତାଜଙ୍କ ପାଖରେ ପହଞ୍ଚି ପାରିନଥିଲେ। ସେ ଦାଇମାଙ୍କୁ ପଠାଇଦେଲେ ମମତାଜଙ୍କର ଦେଖାଚାହାଁ ପାଇଁ। 1631 ଜୁନ 16 ତାରିଖ ମମତାଜଙ୍କର ପ୍ରସବ ପୀଡ଼ା ବଢ଼ିବାକୁ ଲାଗିଲା। ମମତାଜ ମଙ୍ଗଳବାର ସକାଳୁ ବୁଧବାର ମଧ୍ୟରାତ୍ର ପର୍ଯ୍ୟନ୍ତ ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଇଲେ। ଶାହୀ ଅକିବ ମଜିଦ ଖାନ ମମତାଜଙ୍କର ନିକଟରେ ରହିଥିଲେ। ସେ ତାଙ୍କର ପ୍ରଥମେ ମଧ୍ୟ ପ୍ରସବ ଆଗରୁ କରାଇଥିଲେ। 30 ଘଣ୍ଟାର କଷ୍ଟ ସହିବା ପରେ ମଧ୍ୟରାତ୍ରରେ ଜଣେ ଝିଅ ଗାରାରାଙ୍କୁ ଜନ୍ମ ଦେଲେ, କିନ୍ତୁ ମମତାଜଙ୍କର ଅବସ୍ଥା ସଙ୍କଟାପୂର୍ଣ୍ଣ ଥିଲା। ପ୍ରସବ ପରେ ମମତାଜ ଥରିବାକୁ ଲାଗିଲେ ଏବଂ ତାଙ୍କ ପାଦ ଥଣ୍ଡା ହୋଇ ହୋଇ ଆସିଲା। ସେପଟେ ଶାହଜାହାନ ମମତାଜଙ୍କ ସନ୍ଦେଶ ଜାଣିବା ପାଇଁ ଅନେକ ସନ୍ଦେଶବାହକ ପଠାଇଥିଲେ ଏବଂ କେହି ଫେରିବାକୁ ଆସୁନଥିଲେ। ରାତି ଅନେକ ହୋଇଯାଇଥିଲା। ଶାହଜାହାନ ଯେତେବେଳେ ନିଜେ ମମତାଜଙ୍କ ପାଖକୁ ଯିବାକୁ ଚାହିଁଲେ, ସେତେବେଳେ ଏକ ସନ୍ଦେଶ ଆସିଲା। ମମତାଜଙ୍କର ଅବସ୍ଥା ଭଲ ଅଛି। ସେ ବହୁତ ମାତ୍ରାରେ ଥକି ପଡ଼ିଛନ୍ତି। ସେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି ଏବଂ ନିଦ୍ରାରେ ଶୋଇଛନ୍ତି ବୋଲି ଜଣାଗଲା। ତାପରେ ଶାହଜାହାନ ଶୋଇବାକୁ ଯାଇଥିଲେ। ମମତାଜଙ୍କ ଝିଅ ଜାହାରାଙ୍କୁ ପିତାଙ୍କୁ ଡାକିବା ପାଇଁ ପଠାଇଲେ ଏବଂ ଝିଅ ଆସି ପିତାଙ୍କୁ ଡାକିଲା କି ମା ପଠାଇଛନ୍ତି ଆପଣଙ୍କୁ ଡାକିବା ପାଇଁ ସନ୍ଦେଶ ଦେଲେ। ଯେତେବେଳେ ଶାହଜାହାନ ମମତାଜଙ୍କ ନିକଟରେ ପହଞ୍ଚିଥିଲେ, ସେତେବେଳେ ଅକିମ ଦାଇ ମମତାଜଙ୍କୁ ଘେରି ଛିଡ଼ା ହୋଇଥିଲେ। ଦେଖିଲେ ମମତାଜ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। ବାଦଶାହଙ୍କର ଆବାଜ ଶୁଣି ମମତାଜ ଧୀରେ ଧୀରେ ଆଖି ଖୋଲିଲେ। ମମତାଜଙ୍କର ଆଖି ଲୁହରେ ଛଳ ଛଳ ହୋଇଯାଇଥିଲା। ଶାହଜାହାନ
ମମତାଜଙ୍କ ପାଖରେ ଯାଇ ବସିଲେ। ମମତାଜ ଶାହାଜାହାନଙ୍କ ପାଖରେ ଦୁଇଟି ସର୍ତ୍ତ ରଖିଥିଲେ। ପ୍ରଥମ, ସେ ଅନ୍ୟ କାହାକୁ ବିବାହ କରିବେନି। ଦ୍ୱିତୀୟ, ଏପରି ଏକ ଜିନିଷ ତିଆରି କରିବେ ଯାହା ସବୁଠାରୁ ଭିନ୍ନ ହୋଇଥିବ। ଏତିକି କହି ସକାଳ ପାଇବା ପୂର୍ବରୁ ମମତାଜ ମୃତ୍ୟୁ ବରଣ କରିଥିଲେ। ମମତାଜଙ୍କ ମୃତ୍ୟୁ ସମୟରେ ତାଙ୍କୁ ମାତ୍ର 40 ବର୍ଷ ହୋଇଥିଲା। ଆଉ ତାଙ୍କର 14 ଜଣ ସନ୍ତାନ ଥିଲେ। ସେମାନଙ୍କ ମଧ୍ୟରୁ 8ଟି ପୁତ୍ର ଏବଂ 6ଟି ଝିଅ ଥିଲେ। ତାଙ୍କ ମୃତ ଶରୀରକୁ ତୁଳାରେ ନିର୍ମିତ 5ଟି କପଡ଼ାରେ ଗୁଡ଼ାଇ ଦେଇଥିଲେ। ମମତାଜଙ୍କ ମୃତ୍ୟୁରେ ଅନେକ ଲୋକ ଶୋକ ବ୍ୟକ୍ତ କରିଥିଲେ। ମମତାଜଙ୍କ ମୃତ୍ୟୁରେ କେବଳ ରାଜା ନୁହେଁ, ପୂରା ବୁରହାନପୁରରେ ଶୋକର ଛାୟା ଖେଳିଯାଇଥିଲା। ମମତାଜଙ୍କର ଶବକୁ ତାପ୍ତି ନଦୀ କୂଳରେ ଅସ୍ଥାୟୀ ଭାବରେ ଦଫନ କରାଗଲା। ମୃତ୍ୟୁର 12 ବର୍ଷ ପରେ ଶବକୁ ଆଗ୍ରାର ନିର୍ମାଣାଧୀନ ତାଜମହଲରେ ଦଫନ କରାଗଲା। 1631 ମସିହା ଜୁନ ମାସ 17 ତାରିଖରେ 14ତମ ସନ୍ତାନକୁ ଜନ୍ମ ଦେବା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଯେଉଁ ତାଜମହଲକୁ ଦେଖି ଆମେ ବହୁତ ଖୁସି ହୋଇଥାନ୍ତି, ଯେଉଁ ତାଜମହଲର କାର୍ଯ୍ୟକୁ ଦେଖି ଆମେ ଆଶ୍ଚର୍ଯ୍ୟ ହୁଅନ୍ତି, ଯେଉଁ ତାଜମହଲର ଦୃଷ୍ଟି ସମସ୍ତ ବିଦେଶୀମାନଙ୍କ ଦୃଷ୍ଟି ଆକର୍ଷିତ କରିଥାଏ, ସେହି ତାଜମହଲର ପଛରେ ରହିଛି ଏହି ଦର୍ଦନାକ କାହାଣୀ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିବେ। ଜାଣନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ। ଧନ୍ୟବାଦ।